ତମେ ଜଣେ ଭୁଲ ମଣିଷ। ହ୍ୱାଟ୍? ମୁଁ ଗୋଟେ ଭୁଲ ମଣିଷ? ହଁ ହଁ ତମେ ଜଣେ ଭୁଲ ମଣିଷ। ମାନେ ତୁ କହିବା କଥା ଯେ ମୁଁ ଗୋଟେ ଭୁଲ ମଣିଷ। ତ ଠିକ୍ ଅଛି, ଯଦି ମୁଁ ଗୋଟେ ଭୁଲ ମଣିଷ ତାହେଲେ ଭୁଲକୁ ଭୁଲ କହିବାଟା ଯଦି ଭୁଲ, ତାମାନେ ମୁଁ ବି ଭୁଲ, ଆଉ ଭୁଲ ଲୋକ ସହିତ କଥା ହେଉଥିବା ଲୋକଟା ବି ଭୁଲ। ଭାଇ ତାହେଲେ ତମେ ମତେ ଭୁଲ ମଣିଷ ବୋଲି ପ୍ରମାଣିତ କରିଦେଲ। ମନେ ଅଛି ସେଦିନ ପିଲାଦିନର କଥା, ଯେତେବେଳେ ଆମେ ବାଟି ଖେଳୁଥିଲେ ଆଉ ତୁ ଭୁଲ ବଶତଃ ମୋ ଗୁଆକୁ ଗୋଟେ ବାଟି ମାରି ଦେଇଥିଲୁ, ଆଉ ସେଦିନର କଷ୍ଟ ଆଜି ବି ମନେ ଅଛି। ଆଉ ତା ପରଦିନ ସକାଳେ ତୁ ସୋରିଷ ତେଲ ସହିତ ଫୁଟା ଲଙ୍କା ଟିକେ ବେଶୀ ଦେଇଥିଲୁ, ଆଉ ସେ ଆଘାତ ଆଜି ବି ମୋ ମନରେ ଲୁଚି ରହିଛି। ଆଉ କେମିତି ହେଇଗଲି ମୁଁ ତୋ ପାଇଁ ଭୁଲ ମଣିଷ? ହଁ ମୁଁ 100 ଥର କହିବି ତମେ ଜଣେ ଭୁଲ ମଣିଷ। ସମ୍ପର୍କ ବଡ଼ ଭାଇ ସମ୍ପର୍କ ସତରେ ମରିଗଲା ନା କଣ? ଦାଦା ମତେ ଭୁଲ ପ୍ରମାଣିତ କରୁଥିଲା। କଣ ମରିଗଲା ନା କଣ ସତରେ? ଆଚ୍ଛା ଶୁଣ, ଏତେ ଜଲ୍ଦି ପୋଲିସ ପଳେଇ ଆସିଲା? ମତେ ଏଠୁ ଶୀଘ୍ର ଭାଗିବାକୁ ପଡ଼ିବ। ଓ ମାଇ ଗଡ୍, ମୋ ପଛରେ ପୋଲିସ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମତେ ଏଠୁ ଶୀଘ୍ର ଭାଗିବାକୁ ପଡ଼ିବ। ଆରାମ ଦାଦା, ସାମାନ୍ୟ ବାଟି ଖେଳ ପାଇଁ ଭାଇକୁ ମର୍ଡର କରିଛୁ? ଚାଲ ଥାନାକୁ ଚାଲ।